ଟ୍ୟାକ୍ସ ଆଦାୟରେ ସାମିଲ ହେବେ କିନ୍ନର। ପୁଣି କିନ୍ନରଙ୍କ ସହଯୋଗ ଲୋଡ଼ିଲା ବିଏମ୍ସି। କିନ୍ନରଙ୍କୁ ସ୍ୱାବଲମ୍ବୀ କରାଇବାକୁ ଆଉ ଏକ ପ୍ରୟାସ। ବକେୟା ପଡ଼ିଛି କୋଟି କୋଟି ଟଙ୍କାର ଟିକସ। କରୋନା କାଳରେ ଟିକସ ଆଦାୟ ହୋଇପାରି ନଥିବାରୁ ରାଜସ୍ୱ ହାନି ହେଉଛି, ଯାହା ବିକାଶରେ ବାଧା ସୃଷ୍ଟି ହେଉଛି ବୋଲି କୁହାଯାଇପାରେ। କୋଟି କୋଟି ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ବକେୟା ରହିଥିବା ବେଳେ ଏବେ ଆଦାୟ ପାଇଁ ଏଥିରେ କାର୍ଯ୍ୟ କରିବେ କିନ୍ନର। ବିଏମ୍ସି ପକ୍ଷରୁ ପୁଣି କିନ୍ନରମାନଙ୍କୁ ଟିକସ ଆଦାୟ କାର୍ଯ୍ୟରେ ନିୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ଦୁଇ କିନ୍ନର ଏସ୍ଏଚ୍ଜିଙ୍କ ସହ ବିଏମ୍ସି ଚୁକ୍ତି କରିଛି। ବକେୟା ଥିବା 18 କୋଟି ଟଙ୍କାର ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବେ ଦୁଇ କିନ୍ନର ଗୋଷ୍ଠୀ। ଏଥିପାଇଁ ସେମାନଙ୍କୁ ଆଦାୟର କମିଶନ ମଧ୍ୟ ମିଳିବ। ପ୍ରତ୍ୟେକ କିନ୍ନର ଏସ୍ଏଚ୍ଜି ଗୋଷ୍ଠୀ ଆଦାୟ କରିବେ 9 କୋଟି ଲେଖାଏଁ ରାଜସ୍ୱ। ଏଥିପାଇଁ ଟିକସ ଖିଲାପଙ୍କ ତାଲିକା ମଧ୍ୟ ପ୍ରସ୍ତୁତ କରିଛି ଭୁବନେଶ୍ୱର ମହାନଗର ନିଗମ। ଆଜିଠାରୁ ଆରମ୍ଭ ହେବ ଏହି ଟିକସ ଆଦାୟ ଅଭିଯାନ। ପୁଣି ବିଏମ୍ସିର ରାଜସ୍ୱ ଆଦାୟ ଚିନ୍ତା ବଢ଼ିଥିବା ବେଳେ ଏଥିରେ କିନ୍ନରମାନଙ୍କୁ ସାମିଲ କରିବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଟିକସ ଆଦାୟରେ କିନ୍ନରମାନଙ୍କୁ ନିୟୋଜିତ, ପୁଣି କିନ୍ନରମାନଙ୍କୁ ରୋଜଗାର ଯୋଗାଇବ। ପୂର୍ବରୁ ବିଭିନ୍ନ ସରକାରୀ ଯୋଜନା କ୍ଷେତ୍ରରେ କିନ୍ନରମାନଙ୍କୁ ନିୟୋଜିତ କରିବାକୁ ପ୍ରୟାସ କରାଯାଇଛି। ପୁଣି ବିଏମ୍ସି ପକ୍ଷରୁ ନିଆଯାଇଥିବା ଏହି ପଦକ୍ଷେପରେ ଉଭୟ କିନ୍ନର ଗୋଷ୍ଠୀ ଖୁସି ବ୍ୟକ୍ତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବିଏମ୍ସି କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋଭିଡ୍ ପୂର୍ବରୁ ବକେୟା 3.5 କୋଟି ଟଙ୍କା ରାଜସ୍ୱ ଆଦାୟ କରି ସଫଳତା ଅର୍ଜନ କରିପାରିଥିବା ବେଳେ ପୁଣି ଏହି କ୍ଷେତ୍ରରେ ନିୟୋଜିତ କରିବା ନିଶ୍ଚୟ କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାରେ ସହାୟକ ହୋଇପାରିଛି। ପୂର୍ବରୁ ପାର୍କିଂ ଟିକଟ ଆଦାୟ ଭଳି କ୍ଷେତ୍ରରେ ମଧ୍ୟ କିନ୍ନରଙ୍କୁ ନିୟୋଜିତ କରାଯାଇଛି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।